ସାଧାରଣ ନିର୍ବାଚନକୁ ଆଉ ଅଳ୍ପ ଦିନ ଥିଲା ବେଳେ ନିମାପଡ଼ା ବିଧାନସଭା କ୍ଷେତ୍ର ପାଇଁ ଜୁନ୍ 1ରେ ନିର୍ବାଚନ ହେବ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯିଏ ବିଜେଡ଼ିରୁ ରହିଥିଲେ ସମୀର ଦାସ ଆଜି ତାଙ୍କର ଏକ ଭିଡ଼ିଓ ବାର୍ତ୍ତାରେ ସେ ଦଳରୁ ଇସ୍ତଫା ଦେଇଥିବା କଥା କୁହାଯାଉଛି। କେଉଁଠି ନା କେଉଁଠି ଏଠି ବିଜେଡ଼ି ନିହାତି ଶକ୍ତ ବିଜେଡ଼ିକୁ ଶକ୍ତ ଝଟକା ଲାଗିଛି। କାହିଁକିନା ଆମେ ଯଦି ବିଗତ ଦିନରେ ଦେଖିବା ସମୀର ଦାସ ନିମାପଡ଼ା ପାଇଁ ବିଧାୟକ ବିଜେଡ଼ି ଟିକେଟରୁ ଆଶାୟୀ ଥିଲେ, କିନ୍ତୁ ତାଙ୍କ ପରିବର୍ତ୍ତେ ଦିଲୀପ ନାୟକକୁ ଟିକେଟ ଦିଆଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଶକ୍ତି ପ୍ରଦର୍ଶନ କରିଥିଲେ ଏବଂ କର୍ମୀ ବୈଠକ କରି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଥିଲେ, କିନ୍ତୁ ତା'ପରେ ମଧ୍ୟ ଦଳର ସୁପ୍ରିମୋ ତାଙ୍କ ଗୁହାରିକୁ ଶୁଣି ନଥିଲେ ଏବଂ ଏହି ପର୍ଯ୍ୟାୟରେ ତାଙ୍କର ଯେଉଁ ରହିଥିଲେ କର୍ମୀମାନେ ସମସ୍ତେ ତାଙ୍କର ଗୋପ ବ୍ଲକ ସଭାପତି ହୁଅନ୍ତୁ, ନିମାପଡ଼ା ବ୍ଲକ ସଭାପତି ହୁଅନ୍ତୁ, ପଞ୍ଚାୟତର 46 ପଞ୍ଚାୟତର ସଭାପତି ହୁଅନ୍ତୁ, ସମସ୍ତେ ସାମୟିକ ଇସ୍ତଫା ଦେଇ ବିଜେପିକୁ ଯାଇଥିଲେ। କେଉଁଠି ନା କେଉଁଠି ବିଜେଡ଼ି ଦଳ ସମୀର ଦାସଙ୍କୁ ମନେଇବା ପାଇଁ ତାଙ୍କୁ ପର୍ଯ୍ୟବେକ୍ଷକ ହିସାବରେ ଢେଙ୍କାନାଳ ପର୍ଯ୍ୟବେକ୍ଷକ କରିଥିଲା, କିନ୍ତୁ କେଉଁଠି ନା କେଉଁଠି ସମୀର ଦାସଙ୍କର ଅସନ୍ତୋଷ ରହିଥିଲା, ଯାହା ଆଜି ପ୍ରତିଫଳିତ ହୋଇଛି ଏକ ଭିଡ଼ିଓ ବାର୍ତ୍ତାରେ ସେ ଦଳ ଛାଡ଼ିଥିବା କଥା କହୁଛନ୍ତି। ସେହି ବାବଦରେ ଆମ ସାଙ୍ଗରେ କଥା ହେବେ ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ନାୟକ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା କ'ଣ କହିବେ, ସମୀର ଦାସ ଆଜି ଭିଡ଼ିଓ ବାର୍ତ୍ତା ଜାରି କରିକି ଦଳରୁ ଇସ୍ତଫା ଦେଇଛନ୍ତି, ପରବର୍ତ୍ତୀ ଆଭିମୁଖ୍ୟ ତାଙ୍କର କ'ଣ ରହିବ? ଆଜ୍ଞା, ଟିକେଟରୁ ବଞ୍ଚିତ ହେବା ଦିନ ଠାରୁ ସମୀରଞ୍ଜନ ଦାସ ଅସନ୍ତୁଷ୍ଟ ଅଛନ୍ତି ଏବଂ ସେ ମଧ୍ୟ ଗୁପ୍ତରେ ରହି ଦଳ ବିରୋଧୀ କାର୍ଯ୍ୟକ୍ରମ କରୁଥିଲେ। ତେଣୁ ତାଙ୍କ ନାମରେ ଯୋଉ ତୃତୀୟ ମହଲାରେ ଏବଂ ମାନଙ୍କୁ ନେଇ ବିଜେପିରେ ମଧ୍ୟ ସାମିଲ କରାଇଥିଲେ। ସେଇଦିନ ଠାରୁ ତାଙ୍କୁ ଯେତେବେଳେ ଦଳ ପର୍ଯ୍ୟବେକ୍ଷକ କଲା, ସେ କେବେ ବି ପର୍ଯ୍ୟବେକ୍ଷକ ଦାୟିତ୍ୱ ତୁଲେଇ ନାହାନ୍ତି କି ଢେଙ୍କାନାଳ ନିର୍ବାଚନ ମଣ୍ଡଳୀକୁ ଯାଇ ନାହାନ୍ତି। ସମୀରଞ୍ଜନ ଦାସ ସିପିଆଇରୁ ରାଜନୈତିକ ଜୀବନ ସମୀରଞ୍ଜନ ଦାସ ସିପିଆଇରୁ ରାଜନୈତିକ ଜୀବନ ଆରମ୍ଭ କରିଥିଲେ, ତାପରେ ବିଜେପିରେ ମିଶିଥିଲେ, ପୁଣି ବିଜେପିରୁ ଅଛନ୍ତି ଏବଂ ସମୀରଞ୍ଜନ ଦାସ ଆଜି ଯୋଉ ଇସ୍ତଫା ଦେଇଛନ୍ତି ନିର୍ବାଚନ ମଣ୍ଡଳୀରେ ତାର କୌଣସି ପ୍ରଭାବ ନାହିଁ। ତାଙ୍କର ଅନେକ ଶତ୍ରୁ ଅଛନ୍ତି, ବିରୋଧୀ ଅଛନ୍ତି, ନିମାପଡ଼ା ନିର୍ବାଚନ ମଣ୍ଡଳୀ ତାଙ୍କ ବିରୋଧରେ ଗୋଟେ ଜନମତ ଯାଉଛି, କାରଣ ଏଇ ଯୋଉ କେଳେଙ୍କାରୀ ଧର୍ମେନ୍ଦ୍ର ସାହୁ ଘଟଣା ନିମାପଡ଼ା ନିର୍ବାଚନ ମଣ୍ଡଳୀ ବାସୀକୁ ସ୍ତବୀଭୂତ କରିଛି। ତେଣୁ ସେ ଯୋଉ ଅସନ୍ତୁଷ୍ଟ ରହି ଗୁପ୍ତରେ ଯୋଉ ଦଳୀୟ ବିଭିନ୍ନ ଦଳ ବିରୋଧୀ କାର୍ଯ୍ୟକ୍ରମ କରୁଥିଲେ, ସେ ଜାଣିପାରିଲେ ଯେ ମୋ ବିରୁଦ୍ଧରେ ପୁରୀ ଜିଲ୍ଲା ପର୍ଯ୍ୟବେକ୍ଷକ ସେ ମଧ୍ୟ ନିମାପଡ଼ା ଏକ ବୈଠକରେ କହିଥିଲେ ସମୀରଞ୍ଜନ ଦାସଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଇ ଆଶଙ୍କାରେ ସେ ଆଜି ଭୟଭୀତ ହୋଇ ଦଳ କାଳେ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନବ ସେଇ ଆଶଙ୍କାରେ ଆଜି ଦଳ ଛାଡ଼ିଛନ୍ତି ଏବଂ ଯାହା ଆଶା କରାଯାଉଛି, ଯାହା ଆଲୋଚନା ହେଉଛି, ସେ ଆଜି ସନ୍ଧ୍ୟା ସୁଦ୍ଧା ବିଜେପିରେ ମିଶିବେ ଏବଂ ବିଜେପି ତାଙ୍କ ବିରୁଦ୍ଧରେ ସାରା ଓଡ଼ିଶାରେ କେଳେଙ୍କାରୀ ଅଭିଯୋଗରେ ରାସ୍ତାରୋକ କରିଥିଲା, ବିରାଟ ସମାବେଶ କରିଥିଲା। ତେଣୁ ତାଙ୍କୁ ଯୋଉ ଦଳ ନବ ସେ ଦଳ ଆଜି ବଦନାମ ହବ। ଯେହେତୁ ଆପଣ ଯଦି କହିବା ସମୀର ଦାସଙ୍କ ସମର୍ଥକ ଯୋଉ ରହିଲେ, ସରପଞ୍ଚ କଥା କୁହନ୍ତୁ, ନୋମିନୀ କଥା କୁହନ୍ତୁ, ସମସ୍ତେ ସାମୟିକ ଇସ୍ତଫା ଦେଇ ବିଜେପିକୁ ଯାଇଛନ୍ତି, ଆପଣ ଭାବୁଛନ୍ତି କି ଯୋଉ ସମୀର ଦାସ ଆଜି ଦଳରୁ ଇସ୍ତଫା ଦେଲେ ତାଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହେବ? ସେ ବିଜେପିକୁ ଯିବେ ନା ମାନେ ସାଇଲେଣ୍ଟ ରହିବେ, ଆଗାମୀ ନିର୍ବାଚନ ପରେ କିଛି ଆକ୍ସନ ନେବେ? ଆଜ୍ଞା, ଆଜି ସନ୍ଧ୍ୟା କିମ୍ବା କାଲି ସକାଳ ସୁଦ୍ଧା ସେ ବିଜେପିରେ ମିଶିବେ। ଯୋଉ ବିଜେପିକୁ ସମାଲୋଚନା କରି ଦଳ ଛାଡ଼ିଥିଲେ, ଯୋଉ ବିଜେପି ତାଙ୍କ ବିରୁଦ୍ଧରେ ସାରା ଓଡ଼ିଶାରେ କେଳେଙ୍କାରେ ବୋଲି ରାସ୍ତାରେ ନିଆଯାଇଥିଲା, ସେଇ ଦଳକୁ ପୁଣି ସ୍ୱାର୍ଥ ପାଇଁ ଯିବେ ବୋଲି ଆଜି ଆଲୋଚନା ହଉଛି ଏବଂ ତାଙ୍କୁ ଲୋକ ମଧ୍ୟ ତାଙ୍କ ଠାରୁ ଦୂରେଇ ଯାଇଛନ୍ତି। ନାଇଁ ଦେଖନ୍ତୁ, ଆଜାଦ ସ୍ୱାଇଁ ପାଖରେ ଯୋଉ ସେ ଗୋଟେ ଭିଡ଼ିଓ ବାର୍ତ୍ତା କରିଥିଲେ ଯେ ଏମିତି କିଛି କେଳେଙ୍କାରୀ ଜିନିଷ ଥିଲା ଯୋଉଟା କି ତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଅସୁବିଧାରେ ପକେଇଥାନ୍ତା, କ'ଣ ସେ ଘଟଣା କାହିଁକି? ଆଜ୍ଞା, ନିଶ୍ଚିନ୍ତ ରୂପେ କେଳେଙ୍କାରୀ ଅବୈଧ ପ୍ରେମ ସମ୍ପର୍କର ଭିଡ଼ିଓ ରାଜା ସ୍ୱାଇଙ୍କ ଯୋଉ ପ୍ରକାଶ କରିଥିଲେ, ଶଙ୍ଖ ଭବନରେ ନବୀନ ନିବାସରେ ଦାଖଲ ହେଇଥିଲା, ସେହି କଥାକୁ ରାଜା ସ୍ୱାଇଙ୍କ କହିଥିଲେ, ସେଇଥିପାଇଁ ତାଙ୍କୁ ଟିକେଟରୁ ବଞ୍ଚିତ କରାଗଲା। ଏବଂ ଧର୍ମେନ୍ଦ୍ର ସାହୁଙ୍କ ଘଟଣା ଯୋଉ ହାଇକୋର୍ଟରେ ବିଚାରାଧୀନ ଅଛି, ସେ ନିଶ୍ଚିନ୍ତ ରୂପେ ହାଇକୋର୍ଟ ମାନ୍ୟବର ତାଙ୍କ ବିରୁଦ୍ଧରେ ସମୀର ଦାସଙ୍କ ବିରୁଦ୍ଧରେ ଏକ ବିରାଟ ରାୟ ଖୁବ୍ ଶୀଘ୍ର ପ୍ରକାଶ କରିବାକୁ ଯାଉଛନ୍ତି। ସେଇ ଆଶଙ୍କାରେ ସେ ଜାଣିଲେ ଦଳରେ ମୁଁ ସୁରକ୍ଷିତ ନାହିଁ ଏବଂ ଦଳରେ ବିଜେଡିରେ ତାଙ୍କର ବିରୁଦ୍ଧରେ ମଧ୍ୟ ଅନେକ ନେତାଙ୍କର ଆବିର୍ଭାବ ହେଇଛି, ସେଥିପାଇଁ ତାଙ୍କୁ ଦଳରୁ ବହିଷ୍କାର କରାଗଲା। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।